ଭାରତବର୍ଷର ସମ୍ବିଧାନ ପ୍ରଣେତାମାନେ ଯେଉଁ ସମ୍ବିଧାନ ତିଆରି କରିଥିଲେ, ସେ ସମ୍ବିଧାନଟି ଗୋଟେ ଫେଡେରାଲ ସମ୍ବିଧାନ ବା ସଂଘୀୟ ବ୍ୟବସ୍ଥା ଥିଲା। ସେଥିରେ ରାଜ୍ୟମାନଙ୍କର କ୍ଷମତା ଖୁବ୍ ଭଲ ଭାବରେ ଥିଲା। କେନ୍ଦ୍ରର ଯେତିକି କ୍ଷମତା, ରାଜ୍ୟର କ୍ଷମତା ସେମିତି ପରିମାଣରେ ଥିଲା ଓ ଭାଗ ବଣ୍ଟା ହେଇଥିଲା ୟାଙ୍କ ଭିତରେ ସବଜେକ୍ଟ ଗୁଡ଼ିକ, କିଏ କେଉଁ ସବଜେକ୍ଟ ଉପରେ କ'ଣ କରିବେ। ବର୍ତ୍ତମାନ ରାଜ୍ୟ ହାତରେ କିଛି କ୍ଷମତା ନାହିଁ। ଏ ଯେଉଁ ସରକାର ବର୍ତ୍ତମାନ ଦିଲ୍ଲୀରେ ଚାଲିଛନ୍ତି, ସେ ଆସ୍ତେ ଆସ୍ତେ କରି ଟ୍ୟାକ୍ସେସନ୍ ସବୁ କ୍ଷମତା ତାଙ୍କ ହାତକୁ ନେଲେ। ବର୍ତ୍ତମାନ ରାଜ୍ୟର ସମସ୍ତ ବଜେଟ୍ ବା ବ୍ୟବସ୍ଥା କେନ୍ଦ୍ର ଉପରେ ନିର୍ଭର କରିବ, ଋଣ ଉପରେ ନିର୍ଭର କରୁଛି। ଏ ବର୍ଷ ଋଣ ମଧ୍ୟ ବହୁତ ଅଧିକ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ବଜେଟରେ ଅଛି। ବଜେଟ୍ ଋଣ ଉପରେ ନିର୍ଭରଶୀଳ, ବଜେଟ୍ କେନ୍ଦ୍ରୀୟ ଅନୁଦାନ ଉପରେ ନିର୍ଭରଶୀଳ ହେଇଛି। ତା ସତ୍ତ୍ୱେ ବଜେଟ୍ ତିଆରି ହେଇଛି, ଗୋଟିଏ ଗଣିତ ଅଙ୍କ ଦିଆହେଇଛି। ସେଇ ଯେଉଁ ବଜେଟଟି ତିଆରି ହେଇଛି, ପ୍ରସ୍ତୁତ ହେଇଛି, ସେ ବଜେଟର କାର୍ଯ୍ୟକାରିତା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କିପରି ଭାବରେ ତାକୁ କାର୍ଯ୍ୟକାରୀ କରିବେ। ଗତ ବର୍ଷର ବଜେଟ୍ ଆମେ ଯାହା ଦେଖିଲୁ, ସେ ତିଆରି ହେଇଥିଲା, ସେତେବେଳେ କୁହାଯାଉଥିଲା ବଡ଼ ବଜେଟ୍। ସେ ବଜେଟର 35 to 40% ଖର୍ଚ୍ଚ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ସେ ନିଜେ ସରକାର ମଧ୍ୟ କହୁଛନ୍ତି, ଖର୍ଚ୍ଚ ହେଇପାରିନି। ଇଏ ବଜେଟ୍ ସେଇ ପରିମାଣ ବା ଆଉ ଟିକେ ଅଧିକ, 5% ଅଧିକ। ଇଏ ଖର୍ଚ୍ଚ ହେଇପାରିବ କି ନାହିଁ, ଆମର ସନ୍ଦେହ ଅଛି। ତାର କାରଣ ହେଉଛି, ଏ ବଜେଟ୍ ଯେଉଁ କରାଯାଇଛି, ବଜେଟ୍ ପରିଚାଳନା କରିବାର ତ୍ରୁଟି ସରକାରଙ୍କ ପାଖରେ ଭରିକି ରହିଛି। କାରଣ ସବୁ ଚାକିରି ଖାଲି ପଡ଼ିଛି, ସରକାରୀ ପଦବୀ ଖାଲି ପଡ଼ିଛି, ଏସବୁ ରହିଛି। ହେଲା। ଦ୍ୱିତୀୟ କଥା ହେଉଛି, ଏ ବଜେଟଟି ବିଶେଷ ଭାବରେ ଗଢ଼ା ଭଙ୍ଗାର ବଜେଟ୍। ଅର୍ଥାତ୍ ଗୁଡ଼ାଏ କୋଠା ଘର ଭଙ୍ଗା ହେବ, ତାର ସମୟ ପୂରିଥାଉ ନା ନଥାଏ। ଏ ଭୁବନେଶ୍ୱରରେ ଗୁଡ଼ାଏ ନୂଆ କୋଠା ଘର ତିଆରି ହେବ। ସେ ନୂଆ କୋଠା ଘର ଭିତରେ ଆମେ ଦେଖିବା ବିଧାନସଭାଟେ ତିଆରି ହେବ, ଆମେ ଦେଖିବା ସେକ୍ରେଟେରିଏଟଟେ ତିଆରି ହେବ, ଆଉ ଗୁଡ଼ାଏ ନୂଆ ବିଲ୍ଡିଂ ସବୁ ତିଆରି ହେବ। ଏଇ ଯେଉଁ ତିଆରି ହେବ, କୋଠା ଘର ତିଆରି ହେବାର ଯେଉଁ ପ୍ରବୃତ୍ତି, ଏଇଟା ଏମାନେ ଇନହେରିଟ୍ କରିଛନ୍ତି କେନ୍ଦ୍ର ଠାରୁ। ସେ ଯେଉଁ ମୋଦି ସରକାର ପାର୍ଲାମେଣ୍ଟରେ ଥିଲା, କାରଣ କଂଗ୍ରେସ ବାଲା ସେ ପାର୍ଲାମେଣ୍ଟରେ ବସୁଥିଲେ। ତେଣୁ କଂଗ୍ରେସ ବାଲା ଯଦି ଚେୟାରରେ ବସୁଛନ୍ତି, ତାହେଲେ ଇଏ ମାନେ ଯଦି ପତରରେ ଖାଉଛନ୍ତି ବା ଥାଳିରେ ଖାଉଛନ୍ତି ଉପର ପଟରେ, ତାହେଲେ ଏମାନେ ଓଲଟା ପଟରେ ଖାଇବେ। ମୋଦିଙ୍କର କାମ ହେଉଛି, ଯୋଉଠି କଂଗ୍ରେସ ବାଲା ଯୋଉ ଥାଳିରେ ଖାଇଛନ୍ତି, ସେ ଥାଳିର ପଛପଟେ ମୁଁ ଖାଇବି। ଏଇ ପ୍ରକାର ବ୍ୟବସ୍ଥା ଆମେ ଦେଖୁଛୁ ଏବଂ ସେଥିରେ ଲୋକଙ୍କର, ଟ୍ୟାକ୍ସ ପେୟରଙ୍କର ପଇସା ବର୍ବାଦ ହେଇଛି ସେଠି। ଏଠି ମଧ୍ୟ ସେ ବ୍ୟବସ୍ଥା ଲାଗୁ ହେଇଛି। ଏଥିରେ ଯୋଉଥିରେ ବିଶେଷ ଆବଶ୍ୟକତା ରହିଛି, ଆବଶ୍ୟକତା କ'ଣ ରହିଛି ନା primary health, primary education। Primary ଏଡୁକେସନର ମୂଳ କଥା ହେଲା ଯେ ଘର ତ ତିଆରି ହେଇଯାଇଛି, ରହିଛି, ତାକୁ ମରାମତି କରିବ ବା ଅଳ୍ପ କିଛି ଆଉ ତିଆରି ହେବ। କିନ୍ତୁ ପ୍ରାଇମେରୀ ଏଡୁକେସନରେ ଶିକ୍ଷକ ନିଯୁକ୍ତିଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ପ୍ରତିବର୍ଷ ଆମେ ଶୁଣୁଛୁ, ଏଇ ବର୍ଷ ଆମେ ଶିକ୍ଷକ ଦେଉଛୁ, ତା ଦେଖାଯାଉ ନାହିଁ। ଏବଂ ଆଗ ସରକାର ବଜେଟଟିକୁ ତିଆରି କଲାବେଳେ ସମସ୍ତ ନିଯୁକ୍ତି କ୍ଷେତ୍ରଟାକୁ ବିସ୍ତୃତ କରିବାର ଥିଲା। ଆଉ ଗୋଟିଏ କଥା ହେଉଛି ଅଣୁ ଆଉ କ୍ଷୁଦ୍ର ଶିଳ୍ପ। ଆମର ସାଇକେଲ କାରଖାନାଟେ ନାହିଁ। ଆମ ରାଜ୍ୟରେ ସାଇକେଲ ତିଆରି କାରଖାନାଟିଏ ନାହିଁ। ଅଥଚ ଆମେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ବଡ଼ କାରଖାନା, ଇସ୍ପାତ କାରଖାନା କରୁଛୁ ବୋଲିକରି କୁହାଯାଉଛି। ଦୁର୍ଭାଗ୍ୟର କଥା, ଯେତେ ଚିନି କଳ କରିଥିଲୁ, ତେଲ କଳ କରାଯାଇଥିଲା କଂଗ୍ରେସ ସମୟରେ, ସେ ସବୁ ଗୁଡ଼ାକ 24-25 ବର୍ଷ ହେଲା ଅକାମୀ। ସୂତା କଳ, ଲୁଗା କଳ। ଆଜି ଯଦି ସେ ସବୁ ସୂତା କଳ, ଲୁଗା କଳ ଥାନ୍ତା, ତାହେଲେ ହୁଏତ ଏତେ ପରିମାଣରେ ଦାଦନ ଖଟିବାକୁ ଲୋକ ଯାଉନଥାନ୍ତେ। ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଗୋଟିଏ ବି ସୂତା କଳ, ଲୁଗା କଳର ରିଭାଇଭାଲ ହେଲାନି, ଗୋଟେ ଚିନି କଳର ରିଭାଇଭାଲ ହେଲାନି। କୃଷି କେମିତି ଆଗକୁ ଯିବ? ଭାଲ୍ୟୁ ଆଡିସନ ହଉନାହିଁ, କୃଷି କେମିତି ଆଗକୁ ଯିବ? ସେସବୁ ଦୃଷ୍ଟିରୁ ବିଚାର କଲେ ବଜେଟ୍ ହବାର କଥା ହେଇଛି ଏବଂ ବଜେଟକୁ ପ୍ରଶଂସା ବା ନିନ୍ଦା କରିବାର କୌଣସି ଅବକାଶ ବି ସୃଷ୍ଟି ହଉନାହିଁ। ବଜେଟ୍ ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ଅବଜେକ୍ଟିଭ ନେଇ, ଯେଉଁ ଲକ୍ଷ୍ୟ ନେଇ ହବା କଥା, ଲୋକଙ୍କୁ ନିଯୁକ୍ତି ଦେବ, ପିଲାଙ୍କୁ ନିଯୁକ୍ତି ଦେବ ଏବଂ ଆମ ରାଜ୍ୟରୁ ବାହାର ରାଜ୍ୟକୁ ଚାଲି ଯାଉଥିବା ଅର୍ଥକୁ ରୋକିବ। ପ୍ରତି ମାସରେ ପାଖାପାଖି 25,000 କୋଟି ଟଙ୍କା ଆମେ ପିନ୍ଧିବା ଆଉ ଖାଇବା ପାଇଁକି ବାହାର ରାଜ୍ୟକୁ ଯାଉଛି। ମାଛ କିଣୁ, ଅଣ୍ଡା କିଣୁ, ପରିବା କିଣୁ, ଲୁଗାପଟା କିଣୁ, ଯାହା କିଣୁ, ବାହାରକୁ ଯାଉଛି। ସେଥିରୁ କେତେ ଟଙ୍କା କମେଇବା? ପ୍ରଥମ ବର୍ଷ ଆମେ ଦେଖିଲୁ, 3 ବର୍ଷ ହେଇଗଲା, ଥାର୍ଡ ଇୟର ବଜେଟ୍। 25,000 କୋଟି ଟଙ୍କାରୁ, 22 ମସିହାରେ 25,000 କୋଟି ଟଙ୍କା ଥିଲା, 25,000 କୋଟି ଟଙ୍କାରୁ ଆମେ 1000 କୋଟି ଟଙ୍କା କମେଇ ପାରୁଛୁ କି 3 ବର୍ଷରେ? 5 ବର୍ଷରେ 1000 କୋଟି ଟଙ୍କା କମେଇ ପାରିବୁ ଯଦି, ତାହେଲେ ମୁଁ ଜାଣିବି ଏ ବଜେଟ୍ ଖୁବ୍ ଭଲ ବଜେଟ୍ ହେଇଛି। କାରଣ ଆମେ ଆମ ରାଜ୍ୟର ଉତ୍ପାଦନ, ଆମ ରାଜ୍ୟର ବ୍ୟବସ୍ଥାକୁ ବ୍ୟବହାର କରିକି ଆମେ ବାହାରକୁ ପଇସା ଦେବାର ବନ୍ଦ କରିଦେଇଛୁ ଏତିକି ପରିମାଣର। ସେଇ ଦୃଷ୍ଟିରୁ ଏ ବଜେଟକୁ ବଜେଟ୍ କଲାବେଳେ ଯେଉଁମାନେ କରୁଛନ୍ତି, ସେମାନେ ଚିନ୍ତା କରିବା ଉଚିତ ଯେ ରାଜ୍ୟର ଆବଶ୍ୟକତା କେତେ ପରିମାଣରେ ଏ ବଜେଟ୍।